ଆପଣଙ୍କୁ ସାରା ରାଜ୍ୟବାସୀ ଅପେକ୍ଷା କରିକି ଥିଲେ। ଗୁଲୁଆ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ଆପଣଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ ଆସିଛି ଆଉ ସେ ଅଭିଯୋଗ ଖୋଦ୍ ଆପଣଙ୍କର ସ୍ତ୍ରୀ ଆଣିଛନ୍ତି ଏବଂ ସବୁଠାରୁ ବଡ଼ ଅଭିଯୋଗ ଏଇଆ ଯେ ଆପଣ କୁଆଡ଼େ ତାଙ୍କୁ ବହୁତ ନିର୍ଯାତନା ଦଉଥିଲେ ଆଉ ଏମିତି ନିର୍ଯାତନା ଦଉଥିଲେ ଯେ ତାଙ୍କ ଗୋଟିଏ କାନକୁ ଶୁଭୁ ନଥିଲା ଆଉ ତାଙ୍କୁ ଆପଣ ଘରୁ ବାହାର କରିଦେଲେ। ଏ କଥାରେ ସତ୍ୟତା ଅଛି କି? ମୁଁ ନିର୍ଯାତନା ଦଉଥିଲି? ଆପଣ ତାଙ୍କ ଭଏସ ଏବଂ ତାଙ୍କ କଥାବାର୍ତ୍ତା ଏବଂ ତାଙ୍କ ଇଣ୍ଟରଭ୍ୟୁରୁ ସଫା ଜଜ୍ କରିପାରିବେ ଯେ ସିଏ କୋଉ ଟାଇପ ର lady, smart lady, brave lady. ତେଣୁ ଯଦି ମୁଁ ନିର୍ଯାତନା ଦଉଥିବି, ତାହେଲେ ସିଏ କେବେ ଛାଡି ନଥିବେ, ବୁଝିପାରିଲେ? ତେଣୁ ସିଏ ସେଭଳିଆ ଲେଡିଜ ନୁହନ୍ତି ତାଙ୍କୁ ନିର୍ଯାତନା କିଏ ଦେଇପାରିବ, ବୁଝିପାରିଲେ? ତେଣୁ ଆପଣ ଟିକେ ତାଙ୍କ ବିହେଭିୟର, ଆଟିଚ୍ୟୁଡ ଏବଂ ତାଙ୍କ କଥାବାର୍ତ୍ତା ଷ୍ଟାଇଲ ରୁ ଭଲ ଭାବରେ ଜଜ୍ କରନ୍ତୁ। ସିଏ ନା ପାଉଥିବା ଲୋକ ନା ନିର୍ଯାତନା ଦଉଥିବା ମଣିଷ। ଗୁଲୁଆ ବାବୁ, ଜଣେ ମହିଳା କାନ୍ଦି କାନ୍ଦିକି ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ମୁଁ ନିର୍ଯାତିତ ହେଇଛି। କଣ ଉତ୍ତର ଦେବେ? ସେ କହିଛନ୍ତି ଯେ ମତେ ମାରୁଥିଲେ, ମତେ ମୋ ଶ୍ୱଶୁର ଘର ଲୋକ ଏବଂ ଗୁଲୁଆ ମିଶିକିରି ମାରୁଥିଲେ ଆଉ ମୁଁ କହିଲି ଯେ ମୋ ଶ୍ୱଶୁର ଘର ସେଟେଲମେଣ୍ଟ କରିଦିଅ। କିନ୍ତୁ ସେମାନେ Settlement settle କଲେନି। ଆଜ୍ଞା, ଶ୍ୱଶୁର ଘର ଲୋକ ଆଜ୍ଞା, ପ୍ରଥମ ଜିନିଷ ହଉଛି ମୋ ପାଖରେ ରହୁନଥିଲେ। ଯଦି ଆସୁଥିଲେ, ବୁଲିକି ଯାଉଥିଲେ। ବୁଝିପାରିଲେ? ତେଣୁ ମୋ ଶ୍ୱଶୁର ଘର ଲୋକ କେମିତି ତାଙ୍କୁ ମାରିଲେ? ମୋ ଶ୍ୱଶୁର ନା ଭାଇ ମୋ ପାଖରେ ରହୁଥିଲେ, ନା ମୋ ବାପା ରହୁଥିଲେ, ନା ମୋ ବୋଉ ରହୁଥିଲେ। ମୁଁ ଏକା ରହୁଥିଲି ଏବଂ ମୋ ସାଙ୍ଗେ ବର୍ଷା ରହୁଥିଲେ। ତେଣୁ ମୋ ଶ୍ୱଶୁର ଘର ଲୋକଙ୍କର ପ୍ରଶ୍ନ ଉଠୁନି। ଯଦି ମୁଁ ମାରୁଥିଲି, ପ୍ରଥମ ଜିନିଷ କୁହନ୍ତୁ, ତାଙ୍କୁ ଦେଖିକି ଲାଗୁଛି ମୁଁ ମାଡ ଖାଉଥିବି ନା ମୁଁ ମାରୁଥିବି? ପ୍ରଥମ ଜିନିଷଟି କୁହନ୍ତୁ। ସିଏ ଏତେ ବ୍ରେଭଲି ଇଣ୍ଟରଭ୍ୟୁ ଦଉଛନ୍ତି, ଏତେ ସ୍ମାର୍ଟଲି, ଗୋଟେ ମୋର ବାଇଟ୍ ପରେ ସାଙ୍ଗେ ସାଙ୍ଗେ ସବୁ ମିଡିଆ ପ୍ରେସ କନଫରେନ୍ସ କରିକି ଏତେ ଜଲ୍ଦି ଯଦି କରିଦେଲେ, ତାହେଲେ ସେ ଲେଡିଜ କୁ କେମିତି ଆପଣ ଭାବି ପାରୁଛନ୍ତି ଯେ ମୁଁ ତାଙ୍କୁ ନିର୍ଯାତିତ କରୁଥିବି? ଗୁଲୁଆ ବାବୁ, ସେ ଗୋଟିଏ କଥା କହୁଛନ୍ତି ଯେ 2024 ମସିହା ଜୁଲାଇ ମାସରୁ ସବୁ ପ୍ରୋବ୍ଲେମ ଆରମ୍ଭ ହେଲାଣି। ଗୋଟିଏ ବର୍ଷ ମୁଁ କହିଲି ଯେ ସହିବି ଆଉ ରହିବି, ମତେ ନିଜକୁ ବି ବଦନାମ କରିବାର ନାହିଁ କି କାହାକୁ ବଦନାମ କରିବାର ନାହିଁ। ଶେଷରେ ଯେମିତି ସବୁ ସୀମା ଲଙ୍ଘନ କରିଗଲେ ଗୁଲୁଆ, ମୁଁ ସାମ୍ନାକୁ ଆସିଲି, ଗଣମାଧ୍ୟମ ଆଗରେ କହିଲି, ରାଜ୍ୟବାସୀଙ୍କୁ କହିଲି। ସୀମା ଆଜ୍ଞା, ସୀମା କଣ ଲଙ୍ଘନ ମୁଁ କଲି କହୁନାହାନ୍ତି? ସୀମା ମୁଁ କଣ ଉଲ୍ଲଂଘନ କଲି? ଯେତେବେଳେ ମୁଁ ତ ଆଜି ପର୍ଯ୍ୟନ୍ତ ଘର ମ୍ୟାଟରଟାକୁ ଘର ଭିତରେ ମୁଁ ସଲ୍ଭ କରିବାକୁ ଚେଷ୍ଟା କରୁଥିଲି। ସିଏ 8 ମାସ ହବ ତାଙ୍କ ଇଚ୍ଛାରେ ଅଲଗା ଫ୍ଲାଟ ନେଇ କାହା ସହିତ ରହୁଥିଲେ ଭଗବାନଙ୍କୁ ଜଣା। କାହା ସହିତ ରହୁଥିଲେ ଭଗବାନଙ୍କୁ ଜଣା। ସିଏ ଅଲଗା ଜାଗାରେ ଆପାର୍ଟମେଣ୍ଟ ନେଇକି ସେ ଏକୁଟିଆ ରହୁଥିଲେ ଏବଂ କୁଆଡେ ଯାଉଥିଲେ, କାହା ସାଙ୍ଗରେ ମିଶୁଥିଲେ, ମୁଁ ଆଜ୍ଞା ଭଗବାନଙ୍କ ପ୍ରାଣ, ମୁଁ ଜାଣି ନାହିଁ। ଆଉ ମୁଁ ତାଙ୍କୁ କଣ ନିର୍ଯାତନା ଦେବି? ଆଉ କଣ ଗୁଲୁଆ ପ୍ରଶ୍ନ ବାବୁ, ଥିଲା ଆପଣ ଆପଣଙ୍କର? ଏତେ ବଡ ଅଭିଯୋଗ ଯେତେବେଳେ ଆଣୁଛନ୍ତି, ସେ ତ ସେଇ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କର ଗୁଡାଏ ଏକ୍ସଟ୍ରା ମେରିଟାଲ ଆଫେୟାର ଥିଲା ଏବଂ ଆପଣ ଏଇ କିଛି ଦିନ ପୂର୍ବରୁ କୁଆଡେ ମନାଲି ଯାଇଥିଲେ, ଆପଣ ପୁରୀ ଯାଇଥିଲେ, କୋଣାର୍କ ଯାଇଥିଲେ, କୋଉ ହୋଟେଲର ମ୍ୟାନେଜରଠୁ ନେଇକିରି ସବୁ ପ୍ରମାଣ ତାଙ୍କ ପାଖରେ ଅଛି ଆଉ କିଛି ପ୍ରମାଣ ସେ ଦେଖେଇବା ପାଇଁ ଚାହୁଁଛନ୍ତି। ଏ କଥା ଗୁଡ଼ିକର ସତ୍ୟତା କଣ ତାହେଲେ? ଆଜ୍ଞା, ମୋ ପାଖରେ ବି କିଛି ପ୍ରମାଣ ଅଛି ଆଜ୍ଞା, ମୁଁ ବି ତାକୁ ଦେଖେଇବି। ଯଦି ମୁଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କରୁଥିଲି, ଆପଣ ବାହାଘର ପୂର୍ବରୁ ଥିଲେ ମଧ୍ୟ, ଯଦି ମୋର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ର ପ୍ରୋବ୍ଲେମ ଥିଲା, ଆପଣ ଜାଣିଥିଲେ, ତା ବାଦ କେମିତି ଜିଦି କରୁଥିଲେ ମତେ ବାହା ହୁଅ, ନହେଲେ ସୁଇସାଇଡ କରିବି? ସେ ପ୍ରମାଣ ମଧ୍ୟ ମୋ ପାଖରେ ଅଛି, ମୁଁ କୋର୍ଟରେ ଦେଖେଇବି। ବୁଝିପାରିଲେ? ହଁ। ତେଣୁ ମତେ କେମିତି ଜିଦ୍ କରୁଥିଲେ ଯେ ମତେ ବାହା ହୁଅନ୍ତୁ, ନହେଲେ ମୁଁ ବିଷ ଖାଇବି, ମୁଁ ସୁଇସାଇଡ କରିବି, ସେ ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ମୁଁ ବି ତାହେଲେ କିଛି କଣ ମୋ ଆପଣ ପାଖରେ ବି ଡରିକିରି କିଛି ତାଙ୍କୁ ବାହା ହେଇଥିଲେ? ଗୁଲୁଆ ବାବୁ, ଆପଣ କଣ ଆଜ୍ଞା, ତାଙ୍କୁ ଡରିକିରି ବାହା ହେଇଥିଲେ? 100,000% ସେ ମତେ ବ୍ଲାକମେଲିଂ କରିଥିଲେ ବାହାଘର ପୂର୍ବରୁ। ଏବଂ ହଁ, ଏ ବାହାଘର ପୂର୍ବରୁ ବି କିଛି ଦର୍ଶକ ଜାଣିଥିବେ, ଗୋଟେ ଭିଡିଓ ସେ ଭାଇରାଲ କରିଥିଲେ, ଯୋଉଟା କି ରିଲ୍ସ ରେ, ଯୋଉ ଟିକଟକ୍ ସେତେବେଳେ ଥିଲା, ଏ ସରି, ଇନଷ୍ଟାଗ୍ରାମ ରେ ଭାଇରାଲ କରିଥିଲେ ଏବଂ ଅଳ୍ପକେ ସେ ଭିଡିଓଟି ଡିଲିଟ ହେଇଯାଇଥିଲା ଯେ ମତେ ଭଲ ପାଇକି ମତେ ଧୋକା ଦଉଛନ୍ତି ଗୁଲୁଆ, ଆଉ ଯଦି ମତେ ବାହା ହଉନାହାନ୍ତି, ଏମିତି କରି ଗୋଟେ ଭିଡିଓ ଛାଡିଥିଲେ। ଆପଣ ଇନକ୍ୱାରି କରିବେ ଯଦି, ଯଦିଓ ସେ ଭିଡିଓଟି ମୋ ପାଖରେ ନାହିଁ, କିନ୍ତୁ ବାହାଘର ପୂର୍ବରୁ ସେ ଭିଡିଓଟି ଛାଡିଥିଲେ। ଯଦି ଆପଣ ଡରିକିରି ବାହା ହେଇଥିଲେ, ତାହେଲେ 8 ବର୍ଷ ରହିଲେ କେମିତି ଗୁଲୁଆ ବାବୁ? ମୁଁ 8 ବର୍ଷ ରହିନି ଆଜ୍ଞା। 6 ମାସ ପରେ ଆମର, 6 ମାସ ଭିତରେ ଆମର ବର୍ତ୍ତମାନ ଡିଷ୍ଟର୍ବାନ୍ସ ହବା ଷ୍ଟାର୍ଟ ହେଲା ଏବଂ ତାପରେ ସିଏ କିଛି ଦିନ ପରେ ସିଏ ତାଙ୍କର ଅନ୍ୟତ୍ର ରହିଲେ। ହଁ, ଆପଣଙ୍କ ରିଲେସନସିପ କିନ୍ତୁ 8 ବର୍ଷର? 2017, 16, 17। 16, 17। ଗୁଲିଆ ବାବୁ, ଆଉ ଗୋଟିଏ ବଡ ଅଭିଯୋଗ ସେ ଆଣିଛନ୍ତି, ଆପଣ ଧରୁଥିବା ଆଇଫୋନ ବି ତାଙ୍କର ବାପା ଦେଇଛନ୍ତି, ଆପଣ ରହୁଥିବା ଘର ବି ତାଙ୍କ ବାପା ଦେଇଛନ୍ତି, ଆପଣ ଘର ତିଆରିର ପଇସା, ଜାଗାର ପଇସା, ଆପଣ ଚଢୁଥିବା କାର, ଆପଣ ଚଢୁଥିବା ବାଇକ୍ ସବୁ ବାପା ଦେଇଛନ୍ତି। ଆପଣ ଜଣେ ଏଡେ ବଡ ୟୁଟ୍ୟୁବର, ଆପଣ ତାଙ୍କ ବାପାଙ୍କ ଠାରୁ ଏତେ ଟଙ୍କା କାହିଁ ନଉଥିଲେ? ଆଚ୍ଛା, ତାଙ୍କ ବାପା କଣ କରନ୍ତି କି ଏତେ ପଇସା ରୋଜଗାର କରନ୍ତି? ଟିକେ ପଚାରିବେ, ତାଙ୍କ ବାପା କଣ କିଛି ଏତେ ପଇସା ରୋଜଗାର କରନ୍ତି? ତାଙ୍କ ବାପାଙ୍କ ପ୍ରଫେସନ ଟା କଣ ଆଜ୍ଞା, ଟିକେ ପଚାରିବେ। ଆଉ ବାକି ରହିଲା ମୋର ଯୋଉ ଗାଡି, ଆସନ୍ତୁ ଦେଖିବେ, ଲୋନ ଏବେ ବି ମଧ୍ୟ ଇଏମଆଇ ମୋର କଟୁଛି। 4 ତାରିଖରେ ଇଏମଆଇ ଅଛି, ମୁଁ ଷ୍ଟେଟମେଣ୍ଟ ବି ପଠେଇଦେବି। ଗାଡି କଥା ସରିଲା, ଆପଣ ଡାଇରେକ୍ଟଲି ମୋ ଗାଡିର। ହ୍ୟାଲୋ। ବୁଝିପାରିଲେ, 3500 ଟଙ୍କା ଲେଖି ମୋର ଇଏମଆଇ କଟୁଛି ତାଙ୍କ ଆଇଫୋନ, ସିଏ ଯୋଉ ଆଇଫୋନ ଟି ଧରିଛନ୍ତି। ଆଜ୍ଞା। ଏବଂ ରହିଲା ଘର, ଘର ଏବେ ବି ଲୋନ ରେ ମୋର ଚାଲିଛି, ଯୋଉ ଇଏମଆଇ ଟି ମୋର 8 ତାରିଖ କିମ୍ବା 9 ତାରିଖରେ କଟୁଛି, ତାର ଷ୍ଟେଟମେଣ୍ଟ ମଧ୍ୟ ମୁଁ ଦେଖେଇଦେବି। ଗୋଟେ ନୁହଁ, ଘର ପାଇଁ ମୁଁ 2-3ଟି ଲୋନ କରିଛି, ତାର ଇଏମଆଇ ମଧ୍ୟ ଏବେ ବି ଚାଲିଛି। ହଁ ଗୁଲୁ ବାବୁ, ସବୁଠୁ ବଡ କଥା ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି, ଆପଣ ଲାଇଭ ରେ ରହିଛନ୍ତି। ତାଙ୍କ ବାପା, ମତେ ଏତିକି କୁହନ୍ତୁ, ତାଙ୍କ ବାପା କଣ କରୁଛନ୍ତି କି ଏତେ ପଇସା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସିଏ ମତେ ଦେଇ ଦେଇଛନ୍ତି? ଗୁଲୁ ବାବୁ, ତାଙ୍କ ବାପା କଣ କରନ୍ତି? ମୁଁ ଜାଣିନି, ଆପଣ ପଚାର। ଆପଣଙ୍କ ଶ୍ୱଶୁର କଣ କରନ୍ତି ଆପଣ ଜାଣିନାହାନ୍ତି? ମୁଁ ଜାଣିନାହିଁ ଆଜ୍ଞା। ମତେ ସେ କୁହନ୍ତି ଚାଷ ବାସ କରନ୍ତି, କିନ୍ତୁ ଚାଷ ବାସ କରିକି ତ ଏତେ ଜିନିଷ କରିପାରିବେନି ନା। ଆଉ ମୁଁ କେବେ ଜାଣିବା ପାଇଁ ଚେଷ୍ଟା କରିବି ନା। ହଁ ଗୁଲୁ ବାବୁ, ଆଜି ରାଜ୍ୟବାସୀ ଏଇ କଥା ଜାଣିବା ପାଇଁ ଚାହାନ୍ତି। ଆପଣ ଟିକେ ଏଇଟା ପ୍ରଶ୍ନ କରନ୍ତୁ ତାଙ୍କୁ, ଯଦି ପ୍ରଶ୍ନ କରନ୍ତୁ ତାଙ୍କ ବାପା କଣ କରନ୍ତି, ତାଙ୍କ ବାପା କଣ କରନ୍ତି ଯୋଉଥିପାଇଁକା ଏତେ ପଇସା ସିଏ ମତେ ଦେଇଛନ୍ତି। ଯଦି ଚାଷ ବାସ କରୁଛନ୍ତି, କଣ ତାଙ୍କର ଚାଷ ବାସରୁ ଏତେ ଇନକମ ଯେ ମତେ ସିଏ ଏତେ ପଇସା କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଦେଲେ? ମୁଁ ଘର କରିଦେଲି ତାଙ୍କ ପଇସାରେ ଏବଂ ଜାଗା ମଧ୍ୟ କରିଦେଲି, ଗାଡି ଚଢିଲି ତାଙ୍କ ପଇସାରେ, ମୋର ତ ନିଜସ୍ୱ କିଛି ନାହିଁ। ଆଚ୍ଛା, ତାଙ୍କରି କଥାରେ ଯଦି ସେ ଏତେ ପଇସା ଦେଇଛନ୍ତି, ମତେ ଛାଡିବା ପାଇଁ କେମିତି 50 ଲକ୍ଷ ଡିମାଣ୍ଡ କରୁଛନ୍ତି? ତା ବାପା ଯଦି ଦେଇଛନ୍ତି ତାହେଲେ ତ ଛାଡିଦେବେ। ଏତେ ଲକ୍ଷ ଲକ୍ଷ ଟଙ୍କା ଆସି ମତେ ଦେଇଛନ୍ତି, ତାହେଲେ ଛାଡିଦେବେ। ଜୋଇଁଟା କେମିତି ତଣ୍ଟି ଚିପିକି କହୁଛନ୍ତି 50 ଲକ୍ଷ ଦେଲେ ଆମେ ଛାଡିବୁ, ନହେଲେ ସୋସିଆଲ ମିଡିଆରେ ବଦନାମ କରୁ? ତାର ପ୍ରମାଣ ମୋ ପାଖରେ ଅଛି, ବୁଝିପାରିଲେ? ଏ କଥା ଆମେ ବର୍ଷାଙ୍କୁ ନିହାତି ଭାବରେ ପଚାରିବୁ ଯେ ଆପଣଙ୍କ ବାପା କଣ କରୁଥିଲେ, ଏତେ ଟଙ୍କା କୋଉଠୁ ଆଣିଲେ। ଠିକ ଅଛି ଗୁଲୁ ବାବୁ, ଆଜି ହଠାତ୍ ଆପଣ ସକାଳୁ କାହାର ନାଁ ନ ନେଇକରି କହିଲେ ଯେ କୋଟିଏ ଟଙ୍କା ମତେ ଜଣେ ମାଗୁଛନ୍ତି, 50 ଲକ୍ଷର କଥା ହେଇଛି, ଆଉ ମତେ ମାରି ଦିଆଯିବ, ସେଇଥିପାଇଁ ମୁଁ ବହୁତ ଜାଗାକୁ ପଳେଇଛି। ଆପଣ ନାଁ ନେଲେ ନାହିଁ। ଆପଣଙ୍କ ସ୍ତ୍ରୀ କିନ୍ତୁ କହୁଛନ୍ତି ଠାକୁର ଘରେ କିଏ ନା କଦଳୀ ମୁଁ ଖାଇନି। ଏଇ ପ୍ରକାର କଥା ଗୁଲୁ ଆଜି କରିବା ପାଇଁ ଚେଷ୍ଟା କରି, ୟାର ଉତ୍ତର କଣ ଦେବେ? ମୁଁ ତାର ଉତ୍ତର ଦଉଛି। ମୁଁ ଯଦି ତାଙ୍କ ନାଁ ନେଇ ନାହିଁ, ମତେ କିଏ ସିଏ କେମିତି ବାଇକ୍ ଟା ଦେଲେ? ମୁଁ ତ ତାଙ୍କୁ କହିନାହିଁ, ତାହେଲେ ସିଏ କେମିତି ବାଇକ୍ ଦେଲେ? ତାହେଲେ ଠାକୁର ଘରେ ସିଏ କଦଳୀ ଖାଇନାହାନ୍ତି ବୋଧେ ଆଜ୍ଞା। ଓକେ, ବୁଝିପାରିଲେ ଆଜ୍ଞା? ପ୍ରଥମେ ମତେ, ମୁଁ ଆମର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ଆମେ ବହୁତ ଥର ବସିକି ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ ଦି ଜଣ ଦି ଜଣ, ଏବଂ ମୋ ଫ୍ୟାମିଲି, ମୋ ବାପା ତାଙ୍କ ବାପାଙ୍କ ମଧ୍ୟରେ କଥା ହେଲା, ଯାହା ଆମର ଡିସ୍ପ୍ୟୁଟ ହେଲା ଯେ ଆମେ ମତେ ଗୋଟେ ସମୟ ଦିଅନ୍ତୁ, ଏଇ ସମୟ ଭିତରେ ଆମେ କିଛି ପଇସା ଆପଣଙ୍କୁ ପେ କରିବୁ। ଏଇଟା ରାଜି ଥିଲେ, ସେ ରେକର୍ଡ ବି ମୋ ପାଖରେ ଅଛି। ତାର 2 ଦିନ ପରେ ଝିଅ ମତେ ଫୋନ କରି ରାତି ଅଧରେ ମତେ ଏବଂ ତାର ପ୍ରମାଣ ବି ମୋ ପାଖରେ ଅଛି, ମତେ ଏବଂ ମୋ ବାପାଙ୍କୁ ଧମକ ଦେଲେ ଯେ ତମେ ନଦେଲେ ସୋସିଆଲ ମିଡିଆରେ ତମ ପୁଅକୁ ବଦନାମ କରାଯିବ। ବୁଝିପାରିଲେ ଗୁଲୁ ବାବୁ, ଏମିତି କିଛି ଆପଣଙ୍କର ପ୍ରମାଣ ତାଙ୍କ ହାତରେ ଅଛି କି ଯୋଉ କଥାରେ ସେ ଆପଣଙ୍କୁ ବଦନାମ କରିଦେଇ ପାରନ୍ତି? ସ୍ତ୍ରୀଠୁ ବଡ ପ୍ରମାଣ ଆଜ୍ଞା ସଂସାରରେ କିଛି ନାହିଁ। ଗୋଟେ ସ୍ତ୍ରୀ ଯେତେବେଳେ ଶତ୍ରୁ ସାଜିବ, ଯାହାକୁ ଭଲ ପାଇକି ବିଶ୍ୱାସ, କାରଣ ଆପଣ ମନ ଦୁଃଖ ହେଲେ, ମନ ବ୍ୟସ୍ତତା ଲାଗିଲେ ଆପଣଙ୍କର ସିକ୍ରେଟ ଭଲ ମନ୍ଦ ସୁବିଧା ଅସୁବିଧା ସ୍ତ୍ରୀ ହିଁ ଜାଣିଥାଏ, ବୁଝିପାରିଲେ? ତେଣୁ ସ୍ତ୍ରୀ ଯଦି ଦୁନିଆରେ ଶତ୍ରୁ ସାଜିବ, ଆପଣଙ୍କୁ ଆଉ କେହି ରଖିପାରିବେନି, ବୁଝିପାରିଲେ? ତେଣୁ ସ୍ତ୍ରୀ ଯଦି ଘର ଭିତରେ ଅନେକ ଝଗଡା ହୁଏ, ଅନେକ କଥାବାର୍ତ୍ତା ହୁଏ, ଅନେକ ହସ ମଜା ହୁଏ, ତେଣୁ ଘର ଭିତରେ ଅନେକ ଘଟଣା ହୁଏ। ତାକୁ କେତେବେଳେ ମୋବାଇଲରେ କ୍ୟାପଚର କରିବା, କେତେବେଳେ ରାଗିକି ମୁଁ କଣ କହିଦେଇଥିବି ମୋବାଇଲରେ କ୍ୟାପଚର କରିବା। ତେଣୁ ସ୍ତ୍ରୀ ଯଦି ଶତ୍ରୁ ସାଜିବ, ଦୁନିଆ ନିଜ ଲୋକ ଯଦି ଖଣ୍ଡିଆରେ ଲୁଣ ଦେବେ ଆଜ୍ଞା, ସଂସାରରେ ଆପଣଙ୍କୁ କେହି ବଞ୍ଚେଇ ପାରିବେନି। ତେଣୁ ଆଉ କଣ, ମୁଁ ଆଜ୍ଞା କଣ ଗଞ୍ଜେଇ ବିକେ ବିହାରୁ ଆଣିକି ଯେ ମତେ ଆଲିଗେସନ ଅଛି ମୁଁ କଳା କାରନାମା ମୋର, ସିଏ ଯୋଉ ଲେଖିକି ଇନଷ୍ଟାଗ୍ରାମ ଛାଡିଛନ୍ତି କଳା କାରନାମା ମୋର ଇଏ କରିଦେବେ। ତେଣୁ ମୁଁ ସେମିତି କୌଣସି ଇଲିଗାଲ କାମ କରେ ନାହିଁ ଯେ ମୋର କଳା କାରନାମା ଏଇ କରି କରି ମତେ କହିବେ ଯେ ତମେ ଏହା କରିଥିଲ ସେୟା କରିଥିଲ। ତେଣୁ ଏଇ ଗୋଟେ ଜିନିଷ କହିପାରିବେ, ତାଙ୍କ ପାଖରେ ସେମିତି କିଛି ନାହିଁ ଯେ ମୁଁ ଗୋଟେ କଳା କାରନାମା କଣ କରିଛି। ମୋ ପ୍ରଫେସନ ହେଲା ମୁଁ ଅଭିନେତା, ମୁଁ କମେଡି କରେ, ହସ ମଜା ଲୋକଟା। ତେଣୁ ଘରର ଦାୟିତ୍ୱ ତାଙ୍କୁ ଦେଇଥିଲି। ଏଇ ଭିତରେ ଘରର ଦାୟିତ୍ୱ ସବୁ ନେଇକିରି ପଇସା ପତ୍ର ଗୋଳମାଳ କରିଛନ୍ତି ଏବଂ ମତେ ବର୍ତ୍ତମାନ ପଇସା ହେଭି ଆମାଉଣ୍ଟ ଟା ଡିମାଣ୍ଡ କରୁଛନ୍ତି, ଯୋଉଟା ମୁଁ ଦବା ପାଇଁ ମୋ ପାଖରେ ସକ୍ଷମ ନାହିଁ। ଓକେ ଗୁଲୁ, ଖାଲି ଗୋଟେ କଥା କୁହନ୍ତୁ, ସେ କାନ୍ଦି କାନ୍ଦି କହିଲେ ଯେ ମତେ ତ ଭଲ ପାଇଲେ ବାହା ହେଲେ, ମିରର ଆଗକୁ ନେଇକିରି କହୁଥିଲେ ଯେ ମୁଁ ସୁନ୍ଦର ଦିଶୁନି, ତୁମେ ଅସୁନ୍ଦର, ମୁଁ ସୁନ୍ଦର ଝିଅକୁ ବାହା ହେବି। ଆପଣ ଏମିତି କରୁଥିଲେ କି ଆପଣ ସ୍ତ୍ରୀଙ୍କ ସହିତ? ଆଜ୍ଞା, ମୁଁ ଯଦି ଏତେ ମାନେ ସିଏ ରିଏଲି, ଆପଣ କୁହନ୍ତୁ, ସିଏ ରିଏଲି ଏବେ ବି ଅସୁନ୍ଦର? ସିଏ ଆପଣଙ୍କୁ ଲାଗୁଛି ସିଏ ରିଏଲି ଅସୁନ୍ଦର? ସିଏ ମାନେ ଆପଣ କାହାକୁ ବି ପଚାରି ପାରିବେ ବର୍ଷା ଅସୁନ୍ଦର କି? ମୁଁ ତ କହୁଛି ସେ ବହୁତ ସୁନ୍ଦର। ଆଜ୍ଞା, ମୁଁ କାହିଁକି କହିବି ଗୋଟେ ଝିଅକୁ ଅସୁନ୍ଦର? ସେ କଣ ନାଇଁ, ରିଏଲି ଆପଣ କୁହନ୍ତୁ ଗୋଟେ ମାନବିକତା ହିସାବରେ ସେ କଣ ଅସୁନ୍ଦର? ହଁ ହଁ ହଁ, ତାହେଲେ ଆପଣ କେବେ କରିନାହାନ୍ତି ବୋଲି କହୁଛନ୍ତି? ମୁଁ କାହିଁକି କହିବି ଅସୁନ୍ଦର? ଥଟ୍ଟା ମଜାରେ ଯଦି କେତେବେଳେ ମତେ କହିଦେଇ ତକଟ ଭଳି ଦେଖାଯାଉଛ, ମୁଁ ମଧ୍ୟ ସେମିତି ରିଏଲି ତାଙ୍କୁ କେବେ ମୁଁ କହିପାରିବି, ମୁଁ ନୁହଁ କୌଣସି ପୁଅ ବି ତାଙ୍କୁ କେବେ କହିବନି ଯେ ଗୋଟେ ଅସୁନ୍ଦର ଦେଖିବା ପାଇଁ। ଗୁଲୁବାବୁ, ବୁଝିପାରିଲେ? ଅବିକା ଗୁଲୁବାବୁ, ସବୁଠାରୁ ବଡ଼ କଥା ହେଉଛି ଯେ ମତେ ଟିକେ କାହାଣୀ କହିବେ କି, ଯେହେତୁ ରାଜ୍ୟରେ ଆପଣ ଜଣେ ପପୁଲାର ୟୁଟ୍ୟୁବର ଏବଂ ଆପଣଙ୍କ ସ୍ତ୍ରୀ ବି ୟୁଟ୍ୟୁବର, ସମସ୍ତେ ଜାଣିବା ପାଇଁ ଚାହାନ୍ତି ଯେ ଦୁଇ ଜଣ ୟୁଟ୍ୟୁବରଙ୍କ ଜୀବନରେ ଏତେ ବଡ଼ କାହାଣୀ କାହିଁକି ଘଟିଲା? ଆପଣମାନେ ଭଲ ପାଇକି ବାହା ହେଇଥିବା ବେଳେ କାହାର ଦୋଷ ପାଇଁ ଏ ଘର ଭାଙ୍ଗିବା ପାଇଁ ଯାଉଛି? ଶୁଣନ୍ତୁ, ମୁଁ ପ୍ରଥମରୁ କହିଦଉଛି। ଯେତେବେଳେ ଆମେ ଭଲ ପାଇକି, ମୁଁ ଯେତେବେଳେ ଏକୁଟିଆ ରହୁଥିଲି, ସେ ମୋ ସାଙ୍ଗରେ ସବ୍ୟସାଚୀ ଭାଇଙ୍କ ବାର୍ଥଡେରେ ଦେଖା ହେଇଥିଲେ। ସେ ସେତେବେଳେ ବାଇକ୍ ଚଲାଚଲି କରନ୍ତି ଏବଂ ସେ ଟାଇମରେ ଦେଖା ହେଲା ପରେ ଆମ ଦି ଜଣଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ତାପରେ ଆମେ ଗୋଟିଏ ଜାଗାରେ ରହିଲୁ ଏବଂ ସିଏ ଆସ୍ତେ ଆସ୍ତେ ମୋ କାମ ଗୁଡାକ ସମ୍ଭାଳିବା ଷ୍ଟାର୍ଟ କଲେ, ମୋର ଟିକେ ମତେ ଟିକେ ହେଲ୍ପ କରିବା, ମୋ ସୁଟିଂ ରେ ଟିକେ ହେଲ୍ପ କରିବା। ସେତେବେଳେ ମୁଁ ନୂଆ ନୂଆ କାମ କରୁଥାଏ। ଏଇ ଭିତରେ ଆମ ଭିତରେ କିଛି ଦିନ ଗଲା ପରେ ଟିକେ ମନ ମନାନ୍ତର ହେଲା। ତାପରେ ସିଏ ମତେ, ମୁଁ ଯେତେବେଳେ ମନ ମନାନ୍ତର ହେଲା, ମୁଁ ଭାବିଲି କି ଏଠି ବାହା ନ ହବାଟା ଅନୁଚିତ। କାହିଁକି ନା କାରଣ ଲାଇଫ ର ଏତେ ବଡ ଜର୍ଣ୍ଣି ଭିତରେ ଏବେଠୁ ଏତେ ପ୍ରୋବ୍ଲେମ ହେଲାଣି। ତାପରେ ମୁଁ ସେତେବେଳେ ତାଙ୍କର କିଛି ଆଫେୟାର୍ସ ମଧ୍ୟ ଧରିଥିଲି ବାହାଘର ପୂର୍ବରୁ ଏବଂ ସେ ସେଇଟାକୁ ବନ୍ଦ ବି କରିଦେଲେ, ମାନିଥିଲେ ଯେ ମୁଁ ବନ୍ଦ କରିବି। ମୁଁ ତାଙ୍କ ଫୋନ ବି ରାଗିକି ଗୋଟେ ଭାଙ୍ଗି ଦେଇଥିଲି। ତାପରେ ସିଏ ମନା କରିଥିଲେ ଯେ ଆମେ ଆଉ ମୋର ଆଉ କୌଣସି ଆଫେୟାର୍ସ ହବ ନାହିଁ। ତାପରେ ଆମେ ବୁଝାମଣା ଭିତରେ ଚାଲିଥିଲୁ, କିନ୍ତୁ ମତେ କୌଣସି ନା କୌଣସି ଜାଗାରେ ଫିଲ୍ ହଉଥିଲା ଯେ ମୁଁ ଆଉ ତାଙ୍କ ସାଙ୍ଗରେ ରହିପାରିବି ନାହିଁ। ଯେତେବେଳେ ମନା, ମତେ ଧମକ ଦବା ଷ୍ଟାର୍ଟ କଲେ କି କାରଣ ମୁଁ ବର୍ତ୍ତମାନ ସବୁ ଜାଗାରେ କହିଦେଇଛି ମୋର ସବୁ। ଏବଂ ତାପରେ ମୁଁ ଟିକେ ସ୍ପିରିଚୁଆଲ ଜିନିଷ, ମୁଁ ସେଠୁ ଜାତକ ଟିକେ ଆମ ଦୁଇ ଜଣଙ୍କର ମିଶେଇବାକୁ ଚେଷ୍ଟା କଲି। ହଁ, ସେଟା ସେ ଏବଂ କହୁଥିଲେ ଯେ ଜାତକ ବାରମ୍ବାର ଆପଣ ଜାତକ ମିଶଉଥିଲେ, ହଁ। ଏବେ ବି ସେ ଜାତକ ମୁଁ ଦେଖିବି, ଆମର ସେ ଜାତକ ପଡୁନାହିଁ, ସେଥିରେ ବି ଲେଖା ହେଇଛି ବିବାହ ବିଚ୍ଛେଦ ସତ୍ୟ। ତେଣୁ ତାପରେ ମୁଁ ଯେତେବେଳେ ସେ କଥାଟା କହିଲି, ସେ କଥାଟା ନାଇଁ, ସେ ମନା କଲେ, ତାଙ୍କ ବାପା ମନା କଲେ ଜାତକ ଆମେ ବିଶ୍ୱାସ କରୁନା। ସିଏ ବି ମଧ୍ୟ ମନା କଲେ ଜାତକ ବିଶ୍ୱାସ କରୁନା। ମୋ ବାପା ମଧ୍ୟ ସେତେବେଳେ ଯାଇକି ତାଙ୍କୁ ଅନେକ ଥର ବୁଝେଇଲେ କି ପିଲାମାନଙ୍କର ଜାତକ ପଡୁନି, ବିବାହ ହବ ନାହିଁ। ତେଣୁ ବାପା ତାପରେ ଆଉ ରାଜି ହେଲା ନାହିଁ। ତେଣୁ ସେ ବାପାଙ୍କୁ ବାରମ୍ବାର ଫୋର୍ସ କଲେ, ମତେ ମଧ୍ୟ ଫୋର୍ସ କଲେ ବାପାଙ୍କୁ। ମୁଁ ବି କୌଣସି କାରଣରୁ ବାପାଙ୍କୁ କହିକି, ବୁଝେଇକି, ଗୋଡା ଧରିକି ବାପା ସେଠୁ ରାଜି ହେଇଥିଲେ। ତାପରେ ଆମେ ବାହା ହେଲା ପରେ ଆମ ଭିତରେ ବାହାଘର ପୂର୍ବରୁ ବି, ବାହାଘର 4 ଦିନ ପୂର୍ବରୁ ବି ବହୁତ ଝଗଡା ହେଇଥିଲା। ବାହାଘର ପରେ ବି ଆମର ସେ ଯୋଉ ସୁନା ଗହଣା ତାଙ୍କ ତରଫରୁ ଆସିଥିଲା ଏବଂ ମୋ ତରଫରୁ ମୋର ଯୋଉ ବନ୍ଧୁ, ସେ ସୁନା ଗହଣା ସବୁତକ ସିଏ ନେଇଗଲେ। ଏବଂ ତାଙ୍କ ଘର ପାଖରେ ଯେହେତୁ ମୁଁ ଘରଟି କରିଛି, ତାଙ୍କ ଘର ଲୋକ ମୋ ଘର ଭିତରେ ସବୁବେଳେ ମାମଲତକାର। ତାଙ୍କ ଡିସିଜନରେ ମୋ ଘର ଚାଲିବ, ସେଇଟା ବି ମତେ ଭଲ ଲାଗିଲା ନାହିଁ। ତାଙ୍କ ଘର କଥା ଅନୁସାରେ ମୋ ଘର ଚାଲିବ। ତାଙ୍କ ଶ୍ୱଶୁର ଘର ପାଖରେ ମୁଁ ଯେହେତୁ ଘରଟା କରିଛି, ମୋର ଭଲ ମନ୍ଦ ତାଙ୍କ ଘର ଲୋକ ଡିସାଇଡ କରିବେ। ମୋ ବାପା ଆସିଲେ ତାଙ୍କୁ, ମୋ ବାପା ପାନ ଟିକେ ଖାଆନ୍ତି, ବେଶୀ ପାନ ଛେପ ପକେଇଲେ ମ୍ୟାଡାମ କହିବେ, "ନାଇଁ ଆଜ୍ଞା, ବାପାଙ୍କୁ କୁହ ପାନ ଛେପ ପକେଇଲେ।" ବାପା ବି ଆମର ପାନ ଖିଆ ଲୋକ, ସେ ବହୁତ ପାନ ଖାଆନ୍ତି। ତେଣୁ ସିଏ ବି ଜାଣିପାରନ୍ତିନି। ତେଣୁ ବାପାଙ୍କୁ ବି ଥରେ ଦିଥର କହିଲା ପରେ ବାପା ସେ କଥାଟାକୁ ଥଟ୍ଟାରେ ନେଲେ। ଠିକ ଅଛି ଗୁଲୁ ବାବୁ, ପରିବାର ମଧ୍ୟରେ ଏମିତି ଛୋଟ ବଡ଼ ଘଟଣା ଅନେକ ପ୍ରକାରରେ ଘଟେ। ଆପଣ କଣ ସତରେ କହିଲେ ଯେ ଆପଣଙ୍କ ୱାଇଫ କୁ ମୁଁ ସହିତ, ତମ ସହିତ ଆଉ ମୁଁ ରହିପାରିବିନି, ତମେ ଘରୁ ବାହାରି ଯାଅ? ମୁଁ ଆଜ୍ଞା, ଆପଣ ଏବେ ବି ଚାଟିଂ ଦେଖନ୍ତୁ, 4-5 ଦିନର ଚାଟିଂ ଦେଖନ୍ତୁ। ମୁଁ ତାକୁ ଧନ ଗେଲୁ କହିକି ବୁଝେଇଛି, ତୋ କଥା ବହୁତ ମନେ ପଡୁଛି, ଫେରି ଆସ। ଏବଂ ସିଏ ଘର ଛାଡିକି, ଏଇଟା 100% ସତ, ଆପଣ ମୋ ରେକର୍ଡ ଦେଖନ୍ତୁ, ମୋ ମେସେଜ ଦେଖନ୍ତୁ। ଥାଉଜେଣ୍ଡ ଟାଇମ୍ସ ମୁଁ ତାଙ୍କ ଗୋଡ ଧରିଛି କି ଫେରି ଆସ, ଯାହା ହେଇଛି ହେଇଛି, ଫେରି ଆସ। ସିଏ ମତେ ଗୋଟେ ଜିନିଷ କହିଛନ୍ତି, ତମର ମୋର କିଛି ସମ୍ପର୍କ ନାହିଁ। ମୁଁ ଯେତେବେଳେ ପଚାରେ ତମେ କୋଉଠି ଅଛ ନା, ତମର ମୋର କିଛି ସମ୍ପର୍କ ନାହିଁ। ଭିଡିଓ କରିକି ମତେ ଦେଇଛନ୍ତି। ତମର ତମେ ଯାହା କରୁଛ କର, ମୋର ତମ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ପ୍ଲିଜ don't ask ମତେ ମୁଁ କୋଉଠି ଅଛି, କଣ କରୁଛି, ମତେ ପଚାରନ୍ତୁ ବି ନାହିଁ। ଏଇଟା ସିଏ ମୋ ପାଖରେ ଏବେ ବି ପ୍ରୁଫ ଅଛି, ମେସେଜରେ ଅଛି। ସେ ମତେ ବାରମ୍ବାର ମନା କରନ୍ତି ଯେ ତମେ, ମୁଁ କୋଉଠି ଅଛି, କଣ ଅଛି, ମତେ ତମ ମୋ ଲାଇଫରେ ତମେ କେହି ନୁହଁ। ତେଣୁ ତମେ କିନ୍ତୁ ମୁଁ ଯଦି କିଛି କଲି, ସେ ଖବର ନଜର ରଖନ୍ତି। ତଥାପି ଗୁଲୁ ବାବୁ, ଯେତେବେଳେ ଦୁଇ ଜଣ ଉଭୟ ଉଭୟଙ୍କ ବିରୁଦ୍ଧରେ କହୁଛନ୍ତି ଯେ ଏକ୍ସଟ୍ରା ମେରିଟାଲ ଆଫେୟାର ଥିଲା, କିଏ ତ ଗୋଟେ ଭୁଲ କରିଥିବ। ପୃଥିବୀରେ ତ ସମସ୍ତେ ଆଉ ସଫା ନୁହନ୍ତି। ଆପଣ ଭୁଲ କରିଥିବେ, ନହେଲେ ଆପଣଙ୍କ ସ୍ତ୍ରୀ ଭୁଲ କରିଥିବେ। ଶୁଣନ୍ତୁ, 8 ମାସ ହେଲାଣି ସେ ମତେ ସ୍ତ୍ରୀର ଅଧିକାର କହୁଛନ୍ତି। 8 ମାସ ହେଲାଣି ସେ ବାହାରେ ରହୁଛନ୍ତି ଏକୁଟିଆ ଫ୍ଲାଟ ନେଇକି। ମୋର ଜର ହେଲା, ମୁଁ ଡାକିଲି, ମୋର ଦେହ ଖରାପ, ମତେ ଟିକେ ହେଲ୍ପ କର, ମୋ ପାଖରେ କେହି ନାହାନ୍ତି, ମୁଁ ଖାଇ ପିଇ ପାରୁନି, ଆସିଲେ ନାହିଁ। ଆଉ ଗୋଟେ ପ୍ରୋବ୍ଲେମ ରେ କହିଲି, ଆସିଲେ ନାହିଁ। ବର୍ତ୍ତମାନ କେମିତି 8 ମାସ ହେଲାଣି ମୋ ଅସୁବିଧାରେ ଆପଣ ଆସୁନାହାନ୍ତି? 8 ମାସ ହେଲାଣି ଅନ୍ୟତ୍ର ରହୁଛନ୍ତି, କାହା ସାଙ୍ଗରେ ରହୁଛନ୍ତି ଭଗବାନଙ୍କୁ ଜଣା। ତାପରେ କେମିତି କହୁଛନ୍ତି ସ୍ତ୍ରୀ? ଆଚ୍ଛା, ଅଲଗା ହବା ପାଇଁ ଯଦି ଆପଣ କହୁଛନ୍ତି, ଅଲଗା ହବା ପାଇଁ ହେଲେ ତ ଆପଣ କହୁଛନ୍ତି ମତେ 50 ଲକ୍ଷ ଦିଅନ୍ତୁ। ସେ ଭିଡିଓ ବି ମୋ ପାଖରେ ଅଛି, ସେଇଟାକୁ ମୁଁ କୋର୍ଟରେ ଦେବି। 50 ଲକ୍ଷ ଟଙ୍କା ମୁଁ ତ ଦେଇପାରୁନି। ଆପଣ ମତେ ଟର୍ଚର କରୁଛନ୍ତି, ମିଡିଆରେ ଦେବି। ଆଜି ମୁଁ ଲାଜ ଛାଡିଦେଲି, ଭୟ ଛାଡିଦେଲି, ମୁଁ ମିଡିଆରେ ମୋ ଇଜ୍ଜତ ଯାଉ ଆଜ୍ଞା। ଯୋଉ ଜିନିଷ କମରାରେ ହବା କଥା, ସେ ଜିନିଷ ଆଗେ ଗୁଲୁ ବାବୁ, ଏବେ ଆପଣ କଣ ଚାହାନ୍ତି? ଆପଣ ଆପୋଷ ସମାଧାନ ଚାହାନ୍ତି କି ସବୁ ସମସ୍ୟାର ଗୋଟେ ସମାଧାନ ଅଛି, ନା ଆଉ ସମାଧାନ ହେଇପାରିବନି ବୋଲି ଆପଣ କହୁଛନ୍ତି? ନାଇଁ ଆଜ୍ଞା, ଆପୋଷ ସମାଧାନ ତ ମୁଁ 100 ଥର ଯାଇକି ତାଙ୍କ ବାପାଙ୍କ ଗୋଡ ଧରି ସାରିଲାଣି, 100 ଥର ଯାଇକି ଭଦ୍ର ଲୋକ ନେଇକି ତାଙ୍କୁ ବୁଝେଇ ସାରିଲାଣି, 100 ଥର ଝିଅକୁ ମଧ୍ୟ ବୁଝେଇ ସାରିଲାଣି। ତେଣୁ ସେମାନେ ଯଦି ଧାଣ୍ଟରେ ରହିବେ କି ଆମେ ସମାଧାନ କରିବୁନୁ, ଆମେ ତମ ନାଁରେ ଫାଇଟ୍ କରିବୁ, କେସ୍ କରିବୁ, ମିଡିଆରେ ଦବୁ, ଧମକ ଦବୁ। ତେଣୁ ଯେତେବେଳେ ବାରମ୍ବାର ଧମକ ହେଲା, ତାପରେ ମୁଁ ବି ମୁଣ୍ଡ ଷ୍ଟ୍ରଙ୍ଗ କରିଦେଲି କି ନାଇଁ, ମୁଁ ତ ମରିବି, ଗୋଟେ ଦିନ ମରିବି। ଆଉ ବାହାଘର ପୂର୍ବରୁ ନେଇକି ଆଜି ପର୍ଯ୍ୟନ୍ତ କାହିଁ ସବୁଦିନ ମରିବି ଯେ ମୁଁ ବଦନାମ ହେବି, ମୋ ନାଁ ପଡିବ? ମୁଁ କାହିଁକି ସବୁଦିନ ମରି ମରି ବଞ୍ଚିବି? ତେଣୁ ମରିବି ତ ଗୋଟିଏ ଦିନ ମରିବି ଆଉ। ଏହା ଭାବିକି ମୁଁ ନିଷ୍ପତ୍ତି ନେଲି। ଗୁଲୁଆ ବାବୁ, ଆପଣ ଭାବୁଛନ୍ତି କି ମିଡିଆକୁ ଆସିବା ଉଭୟଙ୍କର ଗୋଟେ ଭୁଲ ହେଲା ବୋଲି? ନିହାତି ଭୁଲ। ଆଉ ସେ ଭୁଲଟି ସିଏ ପ୍ରଥମେ ରାଗିକି ଆରମ୍ଭ କରିଥିଲେ ଏବଂ ଥରେ ନୁହଁ, 3 ଥର ପରେ ମୁଁ ଆଜି ମୁହଁ ଖୋଲିଲି। ମୁଁ ଆଜି ପର୍ଯ୍ୟନ୍ତ, ମୁଁ 1.5 ବର୍ଷ, ଆମର ବାହାଘର 2 ବର୍ଷ ଭିତରେ 2023ରେ ହେଇଥିଲା। ମୁଁ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନଥିଲି କୋଉଠି ବି। ଯେତେବେଳେ ଥାନାକୁ ଯାଇଛି, ଥାନାରେ କମ୍ପ୍ରମାଇଜ କରି କେସ୍ କୁ ଚାପା ହେଇଛି। ଥାନାରେ ବି 2-3 ଥର କେସ୍ ହେଇଛି। ଏ ଆମର ଝଗଡା କେସ୍ ଥାନାକୁ ଯାଇଛି। ଆଉ ସବୁଥର ସେ ଥାନାକୁ ଡାକିଛନ୍ତି, ସବୁଥର ସେ ପୋଲିସକୁ ଡାକିଛନ୍ତି। ମୋ ତରଫରୁ କୌଣସି ଜିନିଷ ହେଇନାହିଁ। ହଁ, କିନ୍ତୁ ଗୁଲୁଆ ବାବୁ, ଆପଣ ଆଜି ଭିଡିଓ କରି କହୁଛନ୍ତି ମୋ ହାଡ ଗୋଡ ଭାଙ୍ଗିଦେବେ, ଗୋଡ ଭାଙ୍ଗିଦେବେ। କିଏ ଆପଣଙ୍କୁ ମାରିବ? ଏଇ କଥା ଆପଣ ସ୍ତ୍ରୀ କହୁଛନ୍ତି ଯେ ସେ ନାଟକ କରୁଛନ୍ତି ବୋଲି। ଆଜ୍ଞା, ମୁଁ ନାଇଁ, ନାଟୁଆ ଲୋକ ଆମେ ଆଉ ସିଏ ଜାଣିଛି ଠିକ। ଆଉ ପ୍ରଥମ ଜିନିଷଟି ହଉଛି, ତାଙ୍କ ବାପା କଥା କଥାକରେ ଘର ପାଖରୁ 8-10 ଜଣ ଲୋକ ଘର ପାଖରେ ଛିଡା କରିଦେବେ। ଅଲରେଡି ଆଗରୁ ଗୋଟେ ଥର କରିଛନ୍ତି ଏବଂ ତାଙ୍କ ଲାଷ୍ଟ ଥର ଯେତେବେଳେ ମତେ ବର୍ଷା ମିଡିଆରେ ପୋଷ୍ଟ କଲେ ମୋ ନାଁରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ମୁଁ ତାଙ୍କ ବାପାଙ୍କୁ ଦେଖା କଲି ବି ଯାଇକି। ମୁଁ କହିଲି, ଆଜ୍ଞା, ଆପଣ ଶ୍ୱଶୁର, ଆପଣ ବାପା, ସେ ବି ପ୍ରୁଫ ମୋ ପାଖରେ ଅଛି। ଆପଣ ଶ୍ୱଶୁର, ଆପଣ ମୁଁ ଆପଣଙ୍କ